ଏଥର ପାରାଦୀପ ବାଲିଯାତ୍ରାକୁ ଅଲିଉଡ ସିଙ୍ଗର, ବଲିଉଡ ସିଙ୍ଗର ଆସୁଛନ୍ତି। ବହୁତ ଖୁସିର କଥା, କିଛି ଦୁଃଖ କରିବାର ନାହିଁ। କିନ୍ତୁ ଦୁଃଖ ଏତିକି, କିଛି ପିଲା ଅଛନ୍ତି, ଷ୍ଟାଟସ୍ ଦେଇକି ଲେଖୁଛନ୍ତି କି ଇଏ ହଉଛି ଆମ ପାରାଦୀପର ବିକାଶ। ଯୋଉମାନେ ଲେଖୁନ, ତମକୁ କହୁଛି, ଯେତେବେଳେ ଯିବ ବାଲିଯାତ୍ରା ଦେଖିବାକୁ, ଟିକେ ଭଲସେ ରାସ୍ତାକୁ ଦେଖିକି ଗାଡି ଚଲେଇବ। ନହେଲେ ରାସ୍ତାରେ ଯୋଉ ଏଡେ ଏଡେ ଖାଲ ସବୁ ଅଛି ନା, ସେଥିରେ ପଡିକି ତମେ ମେଡିକାଲ ଗଲେ ପଇସା ତମ ବାପା ଆକାଉଣ୍ଟରେ ଯିବ। ଆଉ ରାସ୍ତାରେ ଗଲାବେଳେ ଟିକେ ଦେଖିକି ଯିବ, ନହେଲେ ପାରାଦୀପରେ ଯୋଉ ମାତ୍ରାରେ ଆକ୍ସିଡେଣ୍ଟ ହଉଛି, ଠକିନା ଜୀବନଟା ପୁରା ଚାଲିଯିବ। ଆଉ ପାରାଦୀପ ଗଲାବେଳେ ମୁହଁରେ ମାସ୍କ ପିନ୍ଧି, ତା ଉପରେ ଗୋଟେ ରୁମାଲ ବାନ୍ଧି, ତା ଉପରେ ହେଲମେଟ ପିନ୍ଧି ଯିବ। ନହେଲେ ପାରାଦୀପ ଗଲାବେଳେ ତମେ ଜାଣିଥିବ, ବାଟରେ ଯୋଉ ଡଷ୍ଟ ପଲ୍ୟୁସନ, ତମ କିଡନୀ ଲିଭର ଖରାପ ହେଲେ କାହାର କିଛି ଅସୁବିଧା ହବନି, ତମର ତମ ପରିବାରରେ ହିଁ ହବ। ଆଉ ଏଇ ହଉଛି ଆମ ପାରାଦୀପର ବିକାଶ ନାଇଁ। ଆରେ, ଅଲିଉଡ ସିଙ୍ଗର, ବଲିଉଡ ସିଙ୍ଗର ଆସୁଛନ୍ତି, ଠିକ ଅଛି। ସେମାନେ ଆସୁଛନ୍ତି ଏଣ୍ଟରଟେନମେଣ୍ଟ ପାଇଁ, ନା କି ବିକାଶ ପାଇଁ। ଯୋଉଦିନ ରାସ୍ତା ଠିକ ହେଇଯିବ, ଆକ୍ସିଡେଣ୍ଟ କମିଯିବ ଆଉ ପଲ୍ୟୁସନ କମିଯିବ ନା, ସେଇଦିନ ଲେଖିବ ଇଏ ହଉଛି ଆମ ପାରାଦୀପର ବିକାଶ। ବୁଝିପାରିଲ?